ଜଗନ୍ନାଥ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆମେ ହାଇଦ୍ରାବାଦରେ ଆଜି କିଛିଟା ଭଲ ଭଲ ପ୍ଲେସ୍ ଯାଉଛୁ ବୁଲିବାକୁ, ଆଉ ଆସନ୍ତୁ ଦେଖିବା। ଏବେ ଦେଖିପାରୁଥିବେ ଇଏ ହେଉଛି ଆଇମ୍ୟାକ୍ସ ହାଇଦ୍ରାବାଦରେ। ଆମେ ବର୍ତ୍ତମାନ ପାଇଁ ଆସିଥିଲୁ ଖାଇବାକୁ KFCକୁ। ଏବେ ରିଙ୍କି ନାନୀ କାନା ବସିଛନ୍ତି ଖାଇବା ପାଇଁ KFC। ଏଇଟା ହେଉଛି ଆମର ଆଇମ୍ୟାକ୍ସ ପିଜା ହଣ୍ଟ। ଆଇମ୍ୟାକ୍ସରେ ବୁଲିକି ଏନ୍ଜୟ କରୁଛି ଇଏ। କେମିତି ଲାଗୁଛି ବୁଲିକି? ଇଏ ହେଉଛି ଭୂତ କୋଠରୀ, ଇଏ ଭିତରକୁ ଯିଏ ଯିବ ସିଏ ଡରିକି ଆସିବ। ଯେ ଭିତରକୁ ଗୋଟେ ବର୍ଷ ମୋ ବୋଉ ଆସିଥିଲେ, ଏଠି ଡରି ଯାଇଥିଲେ, ଡରିକି ଜ୍ୱର ହେଇଯାଇଥିଲା ତାଙ୍କୁ। ଆମେ ଏବେ ବାହାରକୁ ପଳେଇ ଆସିଲୁ, ବାହାର ପ୍ଲେସ୍ ଦେଖନ୍ତୁ। ଫୋନରେ ଦୁଇ ଜଣ ଯାକ ବିଜି, ଆମେ ତ ଆସିଥିଲୁ ଆଜି ବୁଲିବା ପାଇଁ ଆଇମ୍ୟାକ୍ସ ଆଉ ଟ୍ୟାଙ୍କ ବଣ୍ଡ NTR ଗାର୍ଡ଼େନ ଆଜି ଗୋଟେ ଥିଲା ବୁଲିବା ପାଇଁ, ତେଣୁକରି ଦେଖିପାରୁଥିବେ ପଛପଟେ ସେଇଟା ହେଉଛି ଆଇମ୍ୟାକ୍ସ। ଏବେ ଅଲରେଡ଼ି ବୁଲାବୁଲି କରିକି ସେଠୁ ଆସିଲୁ, ଖାଇଲୁ KFC, ଅଲରେଡ଼ି ଖାଇକି ତା'ପରେ ବୁଲାବୁଲି କରିକି ଆସିଲୁ ହେରି। ଏବେ ପାର୍କିଂରେ ଅଛୁ, ଏବେ ପାର୍କିଂରେ ଗାଡ଼ି ନେଇକି ଯାଉଛି, ତା'ପରେ ଯିବା ଏବେ ଟ୍ୟାଙ୍କ ବଣ୍ଡ। ଆସନ୍ତୁ ଦେଖିବା ଟ୍ୟାଙ୍କ ବଣ୍ଡରେ କ'ଣ କେମିତି। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।